ମୁଁ ପ୍ରମିସ୍ କରିଥିଲି ଆଜି ମୁଁ ତାକୁ ପାଳନ କରୁଛି। ଆପଣମାନେ ଖୁସି ତ? କଥା ଦେଇଥିଲି କଥା ରଖିଲି। ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନକୁ ଦଳୀୟ ନେତାଙ୍କ ଶକ୍ତ ଚାପୁଡ଼ା। ନବୀନଙ୍କ ପୁରୁଣା ପ୍ରତିଶ୍ରୁତି ପୁଣି ଥରେ ମନେ ପକାଇଲେ ପ୍ରସନ୍ନ। ଯାହା ଜବାବ ଦେଇଥିଲେ ସେ ଜବାବଟାକୁ କରିବାର ଯେଉଁ କ୍ଷମତା ଅଛି, ଯାହାଙ୍କ ଠାରେ ଅଛି, ଯାହାଙ୍କ ପାଖରେ ବି ଅଛି, ସେମାନେ ସେ ଭୁଲ କରିବେନି ବୋଲି ମୁଁ ଅନୁଭବ କରୁଛି। ଶ୍ରୀମୟୀ ମିଶ୍ର ଭୁବନେଶ୍ୱରରୁ ବିଜେଡି ସାଂସଦ ପ୍ରାର୍ଥୀ ହେବା ଚର୍ଚ୍ଚାକୁ ନେଇ ନବୀନଙ୍କୁ ପୁଣି ଥରେ ପୁରୁଣା ପ୍ରତିଶ୍ରୁତି ମନେ ପକାଇଦେଲେ ପ୍ରସନ୍ନ ପାଟ୍ଟଶାଣୀ। ପ୍ରସନ୍ନ କହିଛନ୍ତି, ଯଦି ନିଷ୍ପତ୍ତିରେ ଭୁଲ ହେବ ଆମେ ତ ଦଣ୍ଡ ପାଇବୁ, ଦଳର ବି କ୍ଷତି ହେବ। ମୋତେ ଯାହା ଜବାବ ଦେଇଥିଲେ ତାକୁ କାର୍ଯ୍ୟକାରୀ କରିବାର ଯାହା ପାଖେ କ୍ଷମତା ଅଛି ସେମାନେ ସେ ଭୁଲ କରିବେନି ବୋଲି ମୁଁ ଅନୁଭବ କରିଛି। ଯାହା ଜବାବ ଦେଇଥିଲେ ସେ ଜବାବଟାକୁ କରିବାର ଯେଉଁ କ୍ଷମତା ଅଛି, ଯାହାଙ୍କ ଠାରେ ଅଛି, ଯାହାଙ୍କ ପାଖରେ ବି ଅଛି, ସେମାନେ ସେ ଭୁଲ କରିବେନି ବୋଲି ମୁଁ ଅନୁଭବ କରୁଛି। ତେଣୁ ଆମେ ଯେ କାଉଳିଆ କାହିଁକି ହେବା, ଏତେ ବିକଳିଆ କାହିଁକି ହେବା? ଯଦି ମୁଁ ଭାବୁଛି ସେଇ ନିଷ୍ପତ୍ତି ନେବେ, ଯଦି ନିଷ୍ପତ୍ତିରେ ଭୁଲ ଭଲ ହେବ ତେବେ ହେଲେ ଆମେ ତ ଦଣ୍ଡ ପାଇବୁ, ଦଳ ବି କ୍ଷତି ହେବ ଦଳର। ତେବେ ବାବା କଟାକ୍ଷ କରି କହିଛନ୍ତି, ଶ୍ରୀମୟୀ ଜିତିବେ କି ନାହିଁ ତାହା ନିର୍ବାଚନ କହିବ। ଶ୍ରୀମୟୀ ମିଶନ ଶକ୍ତି ଓ ମହିଳାଙ୍କ ପାଇଁ କିଛି କାମ କରି ଆସିଥିଲେ ଭଲ ହୋଇଥାନ୍ତା। ଶ୍ରୀମୟୀ କ'ଣ କରିବେ କି ନ କରିବେ, ଯେହେତୁ ମିଶନ ଶକ୍ତି ଆଉ ଯେଉଁ ଟାଇପ୍ର ଭଲ କାମ କରୁଛି ଗାଁ ଗହଳିରେ, ସେ ଦୃଷ୍ଟିରୁ ସିଏ କ'ଣ ତାହା କରିକି ଯଦି ସେବାଟା ଆସିଥାନ୍ତେ ଭଲ ହୋଇଥାନ୍ତା। ପୂର୍ବରୁ ତିନି ଥର ରାଜ୍ୟସଭା ରେସ୍ରୁ ବାଦ୍ ପଡ଼ିବା ପରେ 2022 ମେ 30 ବି ଏମିତି କ୍ଷୋଭ ପ୍ରକାଶ କରିଥିଲେ ପ୍ରସନ୍ନ। ଆଉ ଥରେ ଶୁଣନ୍ତୁ, 2019 ସାଧାରଣ ନିର୍ବାଚନ ବେଳେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀତ୍ୱରୁ ପ୍ରସନ୍ନଙ୍କୁ ହଟାଇବା ବେଳେ କ'ଣ କହିଥିଲେ ବିଜେଡି ସୁପ୍ରିମୋ? ଆଉ ରାଜ୍ୟସଭା ପ୍ରତିଶ୍ରୁତି ପାଇ ତିନି ଥର ନିରାଶ ହେବା ପରେ କ'ଣ କହୁଛନ୍ତି ପ୍ରସନ୍ନ? ପ୍ରସନ୍ନଙ୍କ କ୍ଷୋଭ ପରେ ପ୍ରଶ୍ନ, କଥା ଦେଇ ଏମିତି କଥା ରଖନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।